ରେ ଦେଖିଲ ବୋଲା, ହଜିଲା ବଳ ତ ଖୋଜିଲା ଟେଇ, ରାତି ନ ପାଳୁ ତୁ ମନ୍ଦିର ବେଡ଼ା ପାଖରେ ହାଜର, ମୁଁ ଘରେ ଖୋଜିଲେ ପାଇବି କୋଉଠୁ? ନାଟ ତ ଲଗେଇ ଦେଇଛ, ଘରେ ରହିପାରୁଛ କୋଉଠୁ? ଛାଡ଼ ସେ କଥା, କଥା ନା କେତେବେଳେ ଜାଗିଲା ମତେ ଟିକେ କହିଲୁ? ବାଟ କଥା ପଚାରୁଛ? ହଁ ହଁ, ବାଟ ଦେଇଛ ବଳଦଟେ, କହୁଛ ମାନେ ସେରେ ସେରେ କି ଦୁଇବୁ? ମାନେ ମାନେ କ'ଣ, ଖାଲି ଯା ହଜାର ଆଶାରେ ଧାଇଁଛି, ହେଲେ ଜନ୍ତୁ କ'ଣ ଖୁଆଡ଼ରେ ପଶୁଛି? ବେ ଜନ୍ତୁ ଏ ଯାଏ ଖୁଆଡ଼ରେ ପଶିନି ନା। ହେ ଭଗବାନ, ମୁଁ ତତେ କ'ଣ କହିବି କହିଲେ ଏଥିରେ ଦେଖି, ଜନ୍ତୁ ଏ ଯାଏ ଖୁଆଡ଼ରେ ପଶିନି। ହେଇ ସୋନୁ ଭାଇ, ମୁଁ କ'ଣ କହୁଥିଲି, ସେ ବାଟେ ନ ଯାଏ ଅଲଗା କୋଉ ବାଟେ ଗଲେ ଚଳୁଥାନି? ହେଲା, ଅନ୍ୟ ବାଟ କୌଣସି ମତେ ଟିକେ କହୁନୁ। କଥା କ'ଣ କି, ମୋ ହାତରେ ଶଙ୍ଖ, ମଥାରେ ସିନ୍ଦୁର ଲଗାନ୍ତି, ତମର ବି ରୋଷେଇ ସାମ୍ନାରେ ମୁକ୍ତି ମିଳନ୍ତା। ସେଇଥିପାଇଁ ତ ଏତେ କଥା, ଫେରେ ଅନ୍ୟ ବାଟ କୌଣସି ମତେ ଟିକେ କହ। କ୍ୟାଣ୍ଡେଟ ବଦଳ। ମାନେ ମାନେ ତମେ ମତେ ବାହା କହିଲେ କଥା ସରନ୍ତା, ଏତେ ଝାମିଲା କ'ଣ ପାଇଁ? ଦେଖିଲ ତା ବୁଦ୍ଧି, ମୁଁ ତାକୁ କହିଲି କ'ଣ, ସେ ମତେ କହିଲା କ'ଣ? କାଇଁ, ମୁଁ କ'ଣ ତମର ପସନ୍ଦ ନୁହେଁ? ସେ କଥା ମୁଁ କହିଲି କେତେବେଳେ? ଶୁଣୁ ଚାନ୍ଦ, ତୋର ଯାହା ଇଚ୍ଛା ମୋର ବି ସେଇଆ ଇଚ୍ଛା, ଖାଲି ସମ୍ପର୍କ ଟିକେ ପରିବର୍ତ୍ତନ, କିନ୍ତୁ କାମ ଯାହା ବାଧା ଠିକ୍ ସେଇଆ ହବ ନା? କ'ଣ କହୁଛ, ଖୋଲିକିରି କହୁନା, କିନ୍ତୁ ବୁଲେଇ ପକେଇ କହୁଛ କ୍ୟା? ନାଇଁ ବେ, ମୋ କହିବା କଥା କ'ଣ କି, ତୁ ରୂପକ ଭାଇକୁ ବାହା ହେଇସାରିଲା ପରେ ମୋର କ'ଣ ହେବ? ମୁଁ ତମର ଭାଉଜ। ନମସ୍କାର। ମୁଁ ତୋର କ'ଣ? ତମେ ମୋର ଦିଅର। ଦିଅର, ବାସ୍ ଲାଇନ୍ କ୍ଲିଅର। ବେ ନା ତାର, ଗାଁ ହଉଛି ମୋର, ଗାଈ ବାନ୍ଧି ବସିଏ, କ୍ଷୀର ପିଇବି ମୁଁ। ମାନେ ମାନେ ବେକରେ ବାଜା ପକେଇ ବସିଏ, ଆଉ ସେ ବାଜାକୁ ଖେଟା କରିକିନା ତା କହି ବଜେଇବି ଆଉ। ଏଗୁଡ଼ା କି କଥା କହୁଛ ସୋନୁ ଭାଇ, ସେଥିରେ ଆମର ପାପ ହବନି? ଆଉ ଗୋଲ କରି କହିଲା ପାପ ହବନି, ପାପ କାହିଁକି ହବ, ରାଧା କୃଷ୍ଣ ମାଇ ମଧ୍ୟ ପ୍ରେମ ହେଲେ ତାଙ୍କର ପାପ ହେଲାନି, ଆମର ଖାଲି ପାପ ହେଉ। ତମେ କ'ଣ କୃଷ୍ଣ କି? ଆଉ ମୁଁ ପୁରା କଳିଯିବ କୃଷ୍ଣ କି, ଆମ ତ ଦିଅର ଭାଉଜ ପୁରା ପାଖାପାଖି ସମ୍ପର୍କ, ପାପ କାହିଁକି ହବ, ବରଂ ବିନା ଲାଇସେନ୍ସରେ ମୁଁ 120 ସ୍ପିଡ଼ରେ ଗାଡ଼ି ଚଲେଇବି। ତୁ ବିହାରା, ମୁଁ ବିହାରା, ତୁ ବିହାରା, ମୁଁ ବିହାରା, ତୁ ଦେଖିଲ ତମେ ଏତେ ସବୁ ବ୍ୟବସ୍ଥା କରୁଛ, ମୁଁ ଏଠୁ ବକିଟା। ଖାଲି କହ ମୋ ପ୍ରସ୍ତାବ ତତେ କେମିତି ଲାଗିଲା? ଆଉ ପଚାରୁଛ, ଏଇ ଓ ମୁଁ ପାଖକୁ ଟିକେ ଆସିଲ କାଇଁ ଆସ ଆସ ଟିକେ। ସେ ବେଳ କ'ଣ ହେଲାଣି? ସେ ବେଳ ଆସିଲେ ତୁ ମୋତେ ଡାକିବୁ କ'ଣ? ମୁଁ ତ ଆପେ ଆପେ ଟାଣିକି ତୋ ପାଖକୁ। ହଉ ହେଲା, ଆସିଲି, କହ କହ। ଲୋ ବାବା, ଲୋ ବାବା, ତୁଏ କ'ଣ କଲୁ ବେ ଚାଲଡାଳି? ଆଡ଼ଭାନ୍ସ ଭାଉଜ ତରଫରୁ ତା ଦିଅରକୁ ପ୍ରେମର ଅଗ୍ରିମ ଭେଟି। ଆଉ 2000 ବଢ଼େଇ ଦେବି। କ'ଣ କହିଲ? ମୁଁ ବି ଦେବି। ମୁଁ ଏବେ ସମ୍ଭାଳି ପାରିବିନି, ମୋର ତ ପୁରା ଅସମ୍ଭାଳ ହେଲାଣି, ମୁଁ ଦେବି ଆଉ। କାଳେ କି ଦେଖିନବ, ତୁ ପାଖକୁ ଆଗେ କେହି ଆସିବେନି, ମୁଁ ଗୋଟେ ଦେଇଦିଏ, ମୋର ଅସମ୍ଭାଳ ହେଲାଣି, ପାଖକୁ ଆଗ କେହି ଆସିବେନି, କେହି ଆସିବେନି ବା। ଧୀରେ ଘେ ନ କାନ ରେ କୃଷ୍ଣ ବିଳମ୍ବିତ, ଆଉ ହେଇପାରିବ